ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ପିଙ୍କି ଡେଲି ବ୍ଲଗ୍ର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ଭିଡ଼ିଓଟି ହେଉଛି ରାକ୍ଷୀ ପୂର୍ଣ୍ଣିମା ପୂର୍ବ ଦିନର। ସକାଳୁ ମୁଁ ଜଲ୍ଦି ଉଠି ପଡ଼ିଥିଲି, କାରଣ ସ୍କୁଲ ବି ଛୁଟି ଥିଲା ଆଉ ଗୁଡ଼ାଏ କାମ ଥିଲା। ପ୍ରଥମେ ତାନିର ବୁକ୍ ସବୁ ସଜାଡ଼ିକି ରଖିଦେଇଥିଲି। ତାପରେ ଏପଟେ ସୋଫା ସଜାଡ଼ି ଦେଇଥିଲି। କିଛି ଦିନ ହେଲା ଡ୍ରେସ୍ କିଛି ଥିଲା ଆମମାନଙ୍କର, ସବୁଗୁଡ଼ାକ ଆଇରନ୍ ଦେଇ ଦେଇଥିଲି। ତାପରେ ଏପଟେ ଝାଡ଼ୁ ପୋଛା କରିଦେଇଥିଲି। ଆଉ ଯେହେତୁ ତାନି ମଧ୍ୟ ଉଠି ପଡ଼ିଥିଲା, ମୁଁ ବେଡ଼୍ଟାକୁ ଟିକେ ପୋଛାପୋଛି କରିଦେଇଥିଲି। ଆଉ ବେଡ଼୍ରେ ଆଜି ଗୋଟେ ନୂଆ ବେଡ଼ସିଟ୍ ପକାଇବା ପାଇଁ ବାହାର କରିଦେଇଥିଲି ଆଉ ସେଇଟା ପକାଇ ଦେଇଥିଲି। ଆଉ ତାପରେ ଗୁଡ଼ାଏ ତ ସଫାସଫି ଅଛି, ସେଥିପାଇଁ ସଫା ସବୁ କରିଦେଇଥିଲୁ ବହୁତ ସାରା କପଡ଼ା ପତ୍ର। ତାପରେ ମୁଁ ଏପଟେ ଗାଧୋଇକି ଫ୍ରେଶ୍ ହେଇଯାଇଥିଲି। ତାପରେ ମୁଁ ଗଲି ହାରି ଠାକୁରଙ୍କୁ ପ୍ରଣାମ କରିବା ପାଇଁ। ତାପରେ ମୁଁ ଆସି ଯାଇଥିଲି କିଚେନ୍କୁ ରୋଷେଇ କରିବା ପାଇଁ। ତାନିକି ତ ଛତୁଆ ଖାଇ ଦେଇଥିଲି ଆଉ ମୁଁ ଏପଟେ ଟିକେ ଚୁଡ଼ା କଦଳୀ ଖାଇ ଦେଇଥିଲି। ରୋମି ଆସିଯାଇଥିଲା, ସେଥିପାଇଁ ତାନି ଆଉ ରୋମିର ଏପଟେ ଖେଳ ଚାଲିଥିଲା। ରାକ୍ଷୀର ଲମ୍ବା ଲିଷ୍ଟ ଧରିକି ସ୍ୱାମୀକୁ ମୁଁ ମାର୍କେଟ ପଠାଇ ଦେଇଥିଲି। ତାପରେ ମୁଁ ଏପଟେ ଲଞ୍ଚ ବନେଇବାରେ ଲାଗି ପଡ଼ିଥିଲି, କାରଣ ଆଜି ଆମକୁ ଗୋଟେ ଜାଗା ବି ଯିବାର ଥିଲା। ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ କରିକି ଆମେ ଖାଇ ଦେଇଥିଲୁ। ଆଉ ଆଇଟମ୍ରେ ତ ଥିଲା ଭାତ, ମୁଗ ଡାଲି, କଲରା ଭଜା ଆଉ ଶାଗ କରିଥିଲି ବଡ଼ି ପକାଇକି, ସାଲାଡ଼ ସହିତ ଟିକେ ଆଳୁ ସିଝେଇକି ବାଇଗଣ ପୋଡ଼ାପୋଡ଼ି କରିକି ପାଗ ଗୋଟେ ବନେଇ ଦେଇଥିଲୁ। ତାପରେ ଏପଟେ ମୁଁ ବାହାରି ଯାଇଥିଲି ଗୋଟେ ଜାଗାକୁ ଯିବା ପାଇଁ। ଏଇଠି ଗୋଟେ ଗଛରେ ବାଇଚଢ଼େଇ ବସା ଦେଖିଲି ବହୁତ ଦିନ ପରେ, ତାର ଭିଡ଼ିଓ ମଧ୍ୟ କରିଦେଇଥିଲି। ଘରକୁ ଆସିଲା ବେଳକୁ ସନ୍ଧ୍ୟା ହେଇଥିଲା। ସ୍ୱାମୀଙ୍କର ନାଇଟ୍ ସିଫ୍ଟ ଥିଲା, ସେଥିପାଇଁ ଡିନର୍ ବନେଇକି ଖାଇ ଦେଇଥିଲୁ। ତାପରେ ରୋଷେଇ ଘର ପୋଛାପୋଛି କରିକି ସକାଳ ପାଇଁ ମୁଁ ଏପଟେ ବୁଟ ବତୁରେଇ ଦେଇଥିଲି। ଆଉ ମା ସେତିକି ଭିତରେ ବିରି ଚାଉଳ ଭଲସେ ଧୋଇ ଧୁଆ ଦେଇଥିଲା ଆଉ ମୁଁ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ତାକୁ ରଖି ସାରିକି ମୁଁ ଯେତେବେଳେ ରୁମ୍କୁ ଆସି ଭାବିଥିଲି ଗୁଡ଼ାଏ କପଡ଼ା ପତ୍ର ଅଛି, ସଜାଡ଼ିବି। ହେଲେ ମା ତ ସବୁ ଜିନିଷ ସଜାଡ଼ି ଦେଇଥିଲେ, ତାଙ୍କୁ thank you. ଆଉ ଏଇଟା ସକାଳେ ତାନିଆ ଆଉ ନୀଲ ବସିକି ବନେଇଥିଲେ। ଆଉ ତାପରେ ମୁଁ ସେମାନଙ୍କର ସେଇଟା ଭାଙ୍ଗିକି ରଖିଦେଇଥିଲି, କାରଣ ସକାଳେ ସେମାନେ ଆଉଥରେ ଖେଳିବେ। ତାପରେ ଯେହେତୁ ନିଜ ପାଇଁ ଟିକେ ଖୁସି କରିବା ପାଇଁ ନେଲ୍ ପଲିସ୍ ଆଉ ମେହେନ୍ଦି ଲଗେଇ ଦେଇଥିଲି। ତାପରେ ବହୁତ ରାତି ଯାଇଥିଲା, ଶୋଇପଡ଼ିଥିଲି। ଭିଡ଼ିଓ ଭଲ ଲାଗିଲେ like, share, subscribe. Thank you.